ନମସ୍କାର ଦୋସ୍ତ, ମୁଁ ଅନିଲ। ଆଜି ଆପଣମାନଙ୍କୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ ଜୀବନର ଭଲ ପାଇବା ବିଷୟରେ ଏବଂ ଘୃଣା ବିଷୟରେ ଆଜି ମୁଁ କିଛି ଜଣେଇ ଦେବାକୁ ଚାହୁଁଛି। ସମସ୍ତେ ତ ଭଲ ପାଆନ୍ତି, ସମସ୍ତେ ତ ଘୃଣା କରନ୍ତି, କିନ୍ତୁ ଏଇ ଭଲ ପାଇବା ଯୁଗ ଯୁଗ ପର୍ଯ୍ୟନ୍ତ ରହିବ। ଯେଉଁମାନେ ପ୍ରକୃତ ଭଲ ପାଆନ୍ତି, ଯେଉଁମାନେ ସହୃଦୟରେ ଭଲ ପାଆନ୍ତି, ଯେଉଁମାନେ ବିନା ସ୍ୱାର୍ଥରେ ଭଲ ପାଆନ୍ତି, ସେମାନଙ୍କର ଭଲ ପାଇବା ଅମର। ସେମାନଙ୍କ ଭଲ ପାଇବା ଯୁଗ ଯୁଗ ପର୍ଯ୍ୟନ୍ତ ରହିବ। ଭଲ ପାଇବା ସମସ୍ତଙ୍କ ପାଖରେ ଥାଏ, ସେ ପଶୁ ହଉ କିମ୍ବା ପକ୍ଷୀ ହଉ। ଏହି ଜୀବ ଜଗତରେ ସବୁଠାରୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ଏହି ଜୀବ ଜଗତରେ ସବୁଠାରୁ ଶ୍ରେଷ୍ଠ ଜୀବ ହେଉଛି ମଣିଷ। ଆଉ ସେ ମଣିଷ ଭଲ ପାଇବାରେ ବେଳେବେଳେ ହାରି ମଧ୍ୟ ଯାଏ। ସମସ୍ତେ ଭଲ ପାଆନ୍ତି ସତ, କିନ୍ତୁ ଭଲ ପାଇବା ସମସ୍ତଙ୍କ ସଫଳ ହୋଇନଥାଏ। ଭଲ ପାଇବାରେ ବେଳେବେଳେ ହାରି ମଧ୍ୟ ଯାଇଥାଏ। ଭଲ ଏଇମାନେ ପାଇବା ଦରକାର, ଭଲ ଭଲ ଏଇମାନେ ପାଇବାର ଅଧିକାର ଅଛି, ଯେଉଁମାନଙ୍କ ପାଖରେ ସ୍ୱାର୍ଥ ନଥାଏ, ଯେଉଁମାନେ କି ବିନା ସ୍ୱାର୍ଥରେ ଭଲ ପାଆନ୍ତି, ସେମାନଙ୍କ ପ୍ରେମ ଅମର। କେତେ ଲୋକମାନେ ବାପା ମାଆଙ୍କୁ ଭଲ ପାଆନ୍ତି ତ କେତେ ଲୋକମାନେ ପ୍ରେମିକ ପ୍ରେମିକାଙ୍କୁ ଭଲ ପାଆନ୍ତି। କେତେ ଲୋକ ଭାଇ ଭଉଣୀଙ୍କୁ ଭଲ ପାଆନ୍ତି ତ କେତେ ଲୋକ ସ୍ୱାମୀ ସ୍ତ୍ରୀଙ୍କୁ ଭଲ ପାଆନ୍ତି। ଉଭୟ ଉଭୟ ମଧ୍ୟରେ ଭଲ ପାଇବା ସୃଷ୍ଟି ହୋଇଥାଏ। ସେତେବେଳେ ସୃଷ୍ଟି ହୋଇଥାଏ ଯେତେବେଳେ କି ସେମାନଙ୍କର ଉଭୟ ପରସ୍ପରଙ୍କ ମଧ୍ୟରେ କିଛି ଆକର୍ଷଣ ସୃଷ୍ଟି ହୋଇଥାଏ, ଭଲ ପାଇବାର ଆକର୍ଷଣ। ଜଣେ ଜଣଙ୍କୁ ଚିହ୍ନିଥାଏ, କିନ୍ତୁ ସେ ଭଲ ପାଇବା ସବୁଦିନ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ହୋଇନଥାଏ। ସବୁଦିନ ପର୍ଯ୍ୟନ୍ତ ସେଇ ଭଲ ପାଇବା ଦୃଢ଼ ହୋଇନଥାଏ। ସେହି ଭଲ ପାଇବା ଦୃଢ଼ ହୋଇଥାଏ କି ଯେଉଁ ଭଲ ପାଇବାରେ ସ୍ୱାର୍ଥ ନଥାଏ, ଯେଉଁ ଭଲ ପାଇବାରେ ଘୃଣା ଥାଏ, ଘୃଣାରୁ ସୃଷ୍ଟି ହୋଇଥାଏ ଯେଉଁ ଭଲ ପାଇବା, ସେହି ଭଲ ପାଇବା ଦୃଢ଼ ହୋଇଥାଏ। ଯେଉଁଠି ଭଲ ପାଇବା ଅଛି ତ ସେଇଠି ଘୃଣା ଅଛି। କେତେ ଲୋକ ଭଲ ପାଇବାରେ ସେମାନଙ୍କର ଜୀବନ ଚାଲିଯାଏ ତ କେତେ ଲୋକ ଭଲ ପାଉଥିବାରେ ଜୀବନ ଚାଲିଯାଏ। ହଁ, ସମସ୍ତେ ସମସ୍ତେ ଭଲ ପାଆନ୍ତି, ସେ ଧନୀ ହଉ କିମ୍ବା ଗରିବ ହଉ, ସେ ଭଲ ପାଇଥାଏ। ଭଲ ପାଇବା ସମାନ ସମସ୍ତଙ୍କ ପାଖରେ ଥାଏ। କେବଳ ନୁହଁ ଧନୀ ଲୋକ ଭଲ ପାଇବ, କେବଳ ନୁହଁ ଗରିବ ଲୋକ ଭଲ ପାଇବ, ଏହା ନୁହଁ। କିନ୍ତୁ ପ୍ରେମ ଅମର। ସେହି ପ୍ରେମ ଅମର ହୋଇଥାଏ ଯେଉଁ ପ୍ରେମ ସତ୍ୟ ଓ ଜୀବନ। ଆଜି ମୁଁ ଏତିକି ଜଣେଇ ଦେବାକୁ ଚାହୁଁଛି କି ଭଲ ପାଆନ୍ତୁ। ଭଲ ପାଇବାରେ ମିଠା ମିଳେ, ମିଠା ଥାଏ। ହଁ। ଭଲ ପାଇବାରେ ମିଠା ଥାଏ। ଆଜି ଏ ଦୁନିଆରେ ବିଶେଷତଃ ଦେଖିବାକୁ ଗଲେ ପ୍ରେମିକ, ପ୍ରେମିକ ଆଉ ପ୍ରେମିକା ଦୁହେଁ ଦୁହିଁଙ୍କ ପ୍ରତି ଭଲ ପାଇବା ସୃଷ୍ଟି କରିଥାଏ। କିନ୍ତୁ ଭଲ ପାଇବାକୁ ସୃଷ୍ଟି କରାଯାଏ ନାହିଁ। ଭଲ ପାଇବାକୁ ସୃଷ୍ଟି କରାଯାଏ ନାହିଁ। ଭଲ ପାଇବା ଧୀରେ ଧୀରେ ଜାଗ୍ରତ ହୁଏ, ସୃଷ୍ଟି ହୁଏ। ଆଉ ଯେଉଁ ଭଲ ପାଇବାରେ ଘୃଣା ନଥାଏ, ସେଇ ଭଲ ପାଇବା ଭଲ ପାଇବା ନୁହଁ। ଖାଲି ଭଲ ପାଇଲେ ହବନି।